ଆମେ ଗାଁ ବୁଲିଲା ବେଳେ କୃଷ୍ଣ ଭାଇ କହୁଥିଲେ, ଆପଣ ମାନଙ୍କ ମନରେ ଦୁଃଖ ଅଛି, ଯୋଜନା ଗୋଟାଏ ଦିନରେ ସରିଯାଏନି ମାମାନେ। ଇଏ କେବଳ ଢେଲାଙ୍ଗ ବ୍ଲକର ଅବସ୍ଥା ନୁହେଁ, ଇଏ ପୁରୀ ଜିଲ୍ଲାରେ ଫନିର ଭୟଙ୍କର ଅବସ୍ଥା ହେଇଛି। ତିନି ଦିନ ତଳେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆମକୁ ଡାକି ଆଲୋଚନା କଲେ, ଆମେ ଗୋଟିଏ କଥା ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ରଖିଲୁ, ଘରକୁ ଗଲାବେଳେ ମାଆଟିଏ ଦେଖଉଛି ତା ଘର, ଦେଢ଼ ବର୍ଷ ପରେ ମଧ୍ୟ ବି ସେ ପଲିଥିନ ଟଣା ଘରେ ରହିଛି।